ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଇଜ୍ ଜୋନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମରରୁ କିଛି ବଛା ବଛା ପ୍ରଶ୍ନ, ଯାହାକି ଓଡ଼ିଶା ପୋଲିସ କନେଷ୍ଟବଲରେ ଆସିବାର ସମ୍ଭାବନା ଅଛି। ଏହି ଟାଇପ୍ର କ୍ୱେଶ୍ଚନ୍ ସବୁ ଓଡ଼ିଶା ପୋଲିସ କନେଷ୍ଟବଲ 2025ର ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ରହିଛି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ପ୍ରଶ୍ନ ହେଲା, ଧରାଧରି କେଉଁ ପ୍ରକାରର ଯୁଗ୍ମ ଶବ୍ଦ? ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ, ଅସମାପିକା କ୍ରିୟା ଯୋଗେ ଯୁଗ୍ମ ଶବ୍ଦ, ସମାନ ଅର୍ଥେ ଯୁଗ୍ମ ଶବ୍ଦ, ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ସଠିକ୍ ଉତ୍ତରଟି ହେଲା ଅସମାପିକା କ୍ରିୟା ଯୁଗ୍ମ ଶବ୍ଦ। ଦ୍ୱିତୀୟ ପ୍ରଶ୍ନ ହେଲା, ଫର୍ ଫର୍ କେଉଁ ପ୍ରକାରର ଯୁଗ୍ମ ଶବ୍ଦ? ସମାନ ଅର୍ଥେ ଯୁଗ୍ମ ଶବ୍ଦ, ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ, ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ, ବିପରୀତ ଅର୍ଥେ ଯୁଗ୍ମ ଶବ୍ଦ। ସଠିକ୍ ଉତ୍ତରଟି ହେଲା ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ତୃତୀୟ ପ୍ରଶ୍ନ ହେଲା, ଘର ଘର କେଉଁ ପ୍ରକାରର ଯୁଗ୍ମ ଶବ୍ଦ? ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ, ସମାନ ଅର୍ଥେ ଯୁଗ୍ମ ଶବ୍ଦ, ବିପରୀତ ଅର୍ଥେ ଯୁଗ୍ମ ଶବ୍ଦ, ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ସଠିକ୍ ଉତ୍ତରଟି ହେଲା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଚତୁର୍ଥ ପ୍ରଶ୍ନ, କଥାବାର୍ତ୍ତା କେଉଁ ପ୍ରକାରର ଯୁଗ୍ମ ଶବ୍ଦ? ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ, ବିପରୀତ ଅର୍ଥେ ଯୁଗ୍ମ ଶବ୍ଦ, ସମାନ ଅର୍ଥେ ଯୁଗ୍ମ ଶବ୍ଦ, ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ସଠିକ୍ ଉତ୍ତରଟି ହେଲା ସମାନ ଅର୍ଥେ ଯୁଗ୍ମ ଶବ୍ଦ। ପଞ୍ଚମ ବା ଶେଷ ପ୍ରଶ୍ନ, ଅଗମୂଳ କେଉଁ ପ୍ରକାରର ଯୁଗ୍ମ ଶବ୍ଦ? ସମାନ ଅର୍ଥେ ଯୁଗ୍ମ ଶବ୍ଦ, ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ, ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ, ବିପରୀତ ଅର୍ଥେ ଯୁଗ୍ମ ଶବ୍ଦ। ସଠିକ୍ ଉତ୍ତରଟି ହେଲା ବିପରୀତ ଅର୍ଥେ ଯୁଗ୍ମ ଶବ୍ଦ।